नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। शुक्लांबरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्न प्रशान्तये। व्यासाय विष्णुरूपाय व्यासरूपाय विष्णवे नमो ब्रह्मविधये वसिष्ठाय नमो नमः। वैकुण्ठे च प्रयागे च तथा बदरिका श्रमे इदं विष्णु वचक्रमाक्रोध वनिवधे पदम्। तव प्रसादात पापं मे दामोदर वनश्यतु। नित्यनैमित्तिके कृष्ण कार्तिके पापनाशने नमः कमलाकांताय, नमस्ते जलसायिने, नमस्तुस्तु ऋषिकेश गृहनाघ्यं नमस्तुते। जय राई दामोदर कार्तिके अधीश्वर, जय राई दामोदर कार्तिके अधीश्वर, जय राई दामोदर कार्तिके अधीश्वर, जय राई दामोदर कार्तिके अधीश्वर। हे दामोदर ये परि से परि पारि कर, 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 हे दामोदर ये परि से परि पारि कर। धवलेश्वर सुंदर कार्तिके अधीश्वर, धवलेश्वर सुंदर कार्तिके अधीश्वर, तीर्थेश्वर सुंदर कार्तिके अधीश्वर, तीर्थेश्वर सुंदर कार्तिके अधीश्वर। हे दामोदर ये परि से परि पारि कर, हे दामोदर ये परि से परि पारि कर। शिशु अनंत सुंदर कार्तिके अधीश्वर, शिशु अनंत सुंदर कार्तिके अधीश्वर, सर्वेश्वर सुंदर कार्तिके अधीश्वर, सर्वेश्वर सुंदर कार्तिके अधीश्वर, धवलेश्वर सुंदर कार्तिके अधीश्वर, धवलेश्वर सुंदर कार्तिके अधीश्वर। हे दामोदर ये परि से परि पारि कर, हे दामोदर ये परि से परि पारि कर, हे दामोदर ये परि से परि पारि कर, हे दामोदर ये परि से परि पारि कर। हे दामोदर हे जगदीश्वर हे गुरुदेव विश्व प्रेमी बलियांकर चरणारविंदरे हे सेवक प्रणाम निवेदन करुचि। प्रतिटि सद्गुरुदेव मानंकु प्रणाम निवेदन करुचि। से जगतर नाथ जगन्नाथंकर अभय चरण चरण दिशुनि शरण नेउछि, खोली दियो मुक्ति द्वार। आम जीवनर मुक्तिर द्वार को किए खोलिब एदि बा आमे पढ़िले व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः। से कहुचंति जे व्यासदेव होचनी जने गुरु, जेउ गुरु विष्णुंकर स्वरूप से कौन लेखिले, लेखिले गीता, लेखिले भागवत, एही कार्तिक महात्म्य सब कथा आम पाई से लेखि जाउचनी गुरु माने, किंतु आमे कौन करुचु ना ना ये ठाकुर कौन पावरफुल से ठाकुर आम जेको ठाकुर पावरफुल ठाकुर भाव से ठाकुर डाक चेष्टा कर आम पावरफुल कौन भावे ना ये ही मो धन दे पार, ये मो धन संपत्ति दे पार, ये कथा को आम काढ़ी दवा उचित।
ଆମ ହୃଦୟ ଭିତରେ ଭାବ ରଖିବା ଉଚିତ। କାର୍ତ୍ତିକ ମାସ ଭାବରେ ମାସ, ମୋ ପ୍ରିୟ ସଜ୍ଜନ, ମୋର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ଆପଣମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଆପଣଙ୍କ ପରିବାର ମୋ ପରିବାର, ମୁଁ ହେଉଛି ଆପଣମାନଙ୍କର ପୁତ୍ର ଗୋପାଳ। ଆଉ ଏ ସମାଜ ପାଇଁ ଯେଉଁ କଥାର ଆବଶ୍ୟକତା ଅଛି, ସେଇଥିପାଇଁ ତ ଏ ସେବକ କହୁଛି ନା କାର୍ତ୍ତିକ ମାତ୍ମର ଦିବ୍ୟ କଥାମୃତ। ଜଣେ ଅନାଥ ଶିଶୁଙ୍କୁ ପାଳିବା ପାଇଁ ଏଠି କ'ଣ କଲେ ଦେବ ଶର୍ମା? ନିଜର ଘରେ ଗୁରବତୀ ନାମକ କନ୍ୟା ଅଛନ୍ତି, କିନ୍ତୁ ଦେବ ଶର୍ମା କ'ଣ କଲେ ନା ଚନ୍ଦ୍ରହୋତଙ୍କୁ ନେଇକି ପାଖରେ ରଖିଲେ। ଅନାଥ ଶିଶୁ ହେଲେ, ଅନାଥ ପିଲା ହେଲେ ମଧ୍ୟ ତାକୁ ରଖିଲେ, ନିଜର କଲେ, ବଡ଼ ହେଲା, ବିବାହଘର କରେଇଲେ, ନିଜ କନ୍ୟା ସହିତ ସେ ବିବାହଘର କରେଇଲେ। ଦେଖିଲେ ନା ନା, ଇଆର ବାପା ମା ନାହାନ୍ତି, କିଏ କେତେ ପଦ କଥା କହିବେ, ବିବାହଘର କରେଇବା ପାଇଁ ମନା କରିବେ, ଯିଏ ଯେତେ ଯାହା କୁହନ୍ତୁ, ନା ନା, ମୋ ନିଜ କନ୍ୟା ସହିତ ବିବାହ ଦେଉଳୁ। ଉତ୍ତମ ପିଲାକୁ ଆପଣମାନେ ମଧ୍ୟ, ଯଦି ଆପଣଙ୍କ ଘରେ କୌଣସି କନ୍ୟା ଅଛନ୍ତି, ଆପଣ ଉତ୍ତମ ପିଲାଙ୍କ ସହିତ ବିବାହ ଘର କରନ୍ତୁ। କୋଟି କୋଟି ସମ୍ପତ୍ତିକୁ ଯଦି ଆପଣ ଦେଖିଦେବେ, ସେ ଝିଅଟି କେବଳ ତାର ଫେସବୁକ୍ ଏବଂ ତାର ହ୍ୱାଟ୍ସଆପ୍ର ଷ୍ଟାଟସ୍ ମାଧ୍ୟମରେ କେବଳ ଦେଖିବ, ସାଙ୍ଗ ପିଲାମାନଙ୍କ ପାଖରେ ତ କିଛି କହିପାରିବନି, ତାଙ୍କୁ ଦେଖିବ ଯେ ଦେଖ ମୁଁ କେତେ ହାଇ ଷ୍ଟାଟସ୍ରେ ଅଛି, କେଉଁଳା ଜାଗାରେ ବୁଲୁଛି, କେମିତି ଅଛି, କେବଳ ପିଲାମାନଙ୍କୁ ଦେଖିବ, କିନ୍ତୁ ତା ଅନ୍ତରଟା ସବୁବେଳେ କାନ୍ଦୁଥିବ। କାହିଁକି? ଏଠି ଭାବର ଆବଶ୍ୟକତା ଅଛି। ଯେଉଁଠି ଭାବ ନାହିଁ ନା, ସେଠି ମଣିଷ ପାଇଁ ଆନନ୍ଦ ନାହିଁ। ସେଇଠି ସଂସ୍କାର ପିଲା ଖୋଜନ୍ତୁ। ଆଉ ପ୍ରତିଟି ଝିଅମାନେ ମଧ୍ୟ ଚିନ୍ତନ କରନ୍ତୁ, ଯେଉଁ ପିଲା ମଦ ପିଇଛନ୍ତି ଆମେ ତାଙ୍କୁ ଭଲ ପାଇବୁ କିମ୍ବା ତାଙ୍କୁ ବାହା ହେବୁ? ଆଉ ପୁଅ ପିଲାମାନେ ମଧ୍ୟ ଚିନ୍ତନ କରନ୍ତୁ, ଯିଏ ଆମ ପିତାମାତାଙ୍କର ସେବା କରିପାରିବ, ଯିଏ ଆମ ପରିବାରକୁ ଗଢ଼ିପାରିବ, ସେଇ ଘରୁ ଆମେ ଝିଅ ଆଣିବୁ। ଏଇ କଥାକୁ ଆଜିର ସମାଜରେ ଚିନ୍ତନ କଲେ ଗୋଟେ ପରିବାରର ଶୃଙ୍ଖଳା ଆସିପାରିବ, ସେତେବେଳେ ଯାଇକି କାର୍ତ୍ତିକ ବ୍ରତ ସଫଳ ହେଇପାରିବ। ନହେଲେ କାର୍ତ୍ତିକ ବ୍ରତ କରୁଥିବ, ଦେଖିଲା ବେଳକୁ ଜଣେ ଉଠିନଥିବ, ଜଣେ ଶୁଣୁନଥିବ, ଜଣେ ଘର କଳି ଲାଗୁଥିବ, ନାମ କଲେ ନାମର ପ୍ରଭାବ ପଡ଼ୁନଥିବ। ଇଏ ନାମର ପ୍ରଭାବ, ତେଣୁକରି ନାମର ପ୍ରଭାବ ବାଲ୍ୟକାଳୁ କରାନ୍ତୁ। ଆପଣ ଯେଉଁ ଜୀବନ ଗଲା ତାକୁ କାଟି ଦିଅନ୍ତୁ, ଯାହା ଗଲା ଗଲା, ମୋ ବୟସରେ ମୁଁ ଯାହା କଲି କଲି, ଯାହା କହିଯାଇଛି କରିଯାଇଛି, ଏବେ ଯେଉଁ ମୋ ନୂତନ ଜନ୍ମ ଆସିବ, ନୂତନ ବୟସ ଆସୁଛି, ଆଜିଠାରୁ, ଆଜି ସକାଳ ଠାରୁ ମୁଁ ସେଇ ନାମ କୀର୍ତ୍ତନରେ, ସେଇ ସ୍ନାନାଦିରେ ମୁଁ ଟିକେ ବିଷ୍ଣୁ ସହସ୍ର ନାମ ପଢ଼ିବି, ଘରେ ଭାଗବତ ଅଛି ପଢ଼ିବି, କାର୍ତ୍ତିକ ମହାତ୍ମ୍ୟ ଅଛି ପଢ଼ିବି, ଗୀତା ଅଛି ପଢ଼ିବି, ମୁଁ ପଢ଼ିବି, ପଢ଼େଇବି ପିଲାମାନଙ୍କୁ, ହଁ, ତେବେ ଯାଇକି ପରିବାର ଭିତରେ ସୁଧାର ଆସିବ। ନିଜେ ପଢ଼ିଛନ୍ତି ଦେବ ଶର୍ମା, ନିଜେ ଶାସ୍ତ୍ର ପଢ଼ିଛନ୍ତି, ନିଜର କନ୍ୟାଙ୍କୁ ପଢ଼େଇଛନ୍ତି, ନିଜର ଜ୍ୱଇଁ କିଏ ଚନ୍ଦ୍ରହୋତ୍ର ବିବାହଘର କଲେ ତାକୁ ମଧ୍ୟ ପଢ଼ି ସଂସ୍କାର ଦେଇଛନ୍ତି, ସଂସ୍କାରର ପରିବାରଟି ଆନନ୍ଦରେ ଚାଲୁଥିଲା, ଆନନ୍ଦ ଆସିଲା। ଆନନ୍ଦ ଆସିଲେ ଜୀବନ ଦୁଃଖ ଆସିବନି, ତା ନୁହଁ, ଦୁଃଖ ଆସିବ। କେମିତି ଦୁଃଖ ଆସିଲା ଦେଖନ୍ତୁ, ପରିବାର ଭିତରେ ଅନେକ ଆନନ୍ଦ ଥାଏ। ଜଙ୍ଗଲକୁ ଯାଇଛନ୍ତି ସେଦିନ, ବିନ୍ଧ୍ୟାଚଳ ପର୍ବତକୁ ଯାଇଛନ୍ତି, ଜୁଇଁ ସହିତ ଚନ୍ଦ୍ରହୋତ୍ର ଏବଂ ଦେବ ଶର୍ମା ଦୁଇ ଜଣ ଜଙ୍ଗଲକୁ ଯାଇଛନ୍ତି, ସମିଧ ଆଣିବା ପାଇଁ, ଜଙ୍ଗଲ କି ସାମଗ୍ରୀ ଆଣିବା ପାଇଁ ଯାଇଛନ୍ତି। ସେଠି ଏକ ରାକ୍ଷସ ଚନ୍ଦ୍ରହୋତ୍ରଙ୍କୁ ଦେବ ଶର୍ମାଙ୍କୁ ମାରିଦେଲେ। ଜଙ୍ଗଲ ଭିତରେ ରାକ୍ଷସ ମାରିପାରନ୍ତି, ବାଘ ଭାଲୁ ମାରିପାରନ୍ତି, ହିଂସ୍ର ଜନ୍ତୁମାନେ ମାରିପାରନ୍ତି, ନହେଲେ କିଛି କୁମାର୍ଗ ଲୋକମାନେ ମାରିପାରନ୍ତି, ମୃତ୍ୟୁଟା ଆସିବ, ଆମେ କହିପାରିବାନି। ଏହାର ଅର୍ଥ ନୁହେଁ ଯେ ଜୀବନରୁ ଦୁଃଖ ଆସିଗଲା, ଜୀବନରୁ ଦୁଃଖ ଆସିବ, ଆମେ କହିଦେବା ନା ଜୀବନ କାହିଁ ଦୁଃଖ ଆସିଲା, ଏତେ ସୁନ୍ଦର ପରିବାର ଭିତରେ ଦୁଃଖ ଆସିଲା, କାହିଁ ଦୁଃଖ ଆସିବ। ଜୀବନ ଅଛି ମାନେ ଦୁଃଖ ଅଛି, ଶରୀର ଅଛି ମାନେ ରୋଗ ଅଛି, ପରିବାର ଅଛି ମାନେ ସମସ୍ୟା ଅଛି, ଏ କଥା ଲାଗିକି ରହିବ। କିନ୍ତୁ ଏ ସମସ୍ୟା ଯେତେବେଳେ ଆସୁଛି, ସେତେବେଳେ ସମାଧାନ ମଧ୍ୟ, ସମସ୍ୟା ଏବଂ ସମାଧାନ, ସମସ୍ୟା ହେଉଛି ପୁତ୍ର, ସମାଧାନ ହେଉଛି ମା, ଇଏ ମା ପୁଅ ସାଙ୍ଗରେ ମଧ୍ୟ ଆସି, ମା ଯଦି ପୁତ୍ର ଯଦି ଆଗେ ଆଗେ ଦୌଡ଼ିଛି ନା ସମସ୍ୟା, ସମାଧାନ ତା ମା ପଛ ପଛ ଗୋଡ଼ିଛି, ମୋ ପୁଅ କୁଆଡ଼େ ଗଲା, ସମାଧାନ ଆସିଛି ପହଞ୍ଚିବ। ଶରୀର ଅଛି ମାନେ ରୋଗ ଅଛି, ରୋଗ ଯେତେବେଳେ ରହିଲା ତା ପାଇଁ ମଧ୍ୟ ମେଡ଼ିସିନ ଅଛି,
ତେଣୁ ସିଏ କ'ଣ କହୁଛନ୍ତି? ଏ କଥା ଯେତେବେଳେ ଘଟିଗଲା, କାନରେ ଆଜି ଖବର ପହଞ୍ଚିଲା ଗୁରୁବତୀ ନାମକ କନ୍ୟା ପାଖରେ, ମାନେ ତାଙ୍କର ସିଏ ଶୁଣିଲେ ଯେ ମୋ ସ୍ୱାମୀ ଚନ୍ଦ୍ରହତ ଚାଲିଗଲେ, ଦେବଶର୍ମା ଚାଲିଗଲେ, ମୁଁ କେମିତି ବଞ୍ଚିବି? କାନ୍ଦିଲା ବିକଳରେ, ବହୁତ କାନ୍ଦିଲା। କ'ଣ କହୁଛନ୍ତି କାର୍ତ୍ତିକ ମହାତ୍ମରେ? ବିକଳେ କର ଇରୋଦନ, ହେ ବିହି କଲୁ ତୁଏ ସନ, ହେ ବିହି କଲୁ ତୁଏ ସନ, ହେ ବିହି କଲୁ ତୁଏ ସନ। ପିତା ଗୃହସ୍ଥ ଏକାବେଳେ, ନିଧନ ମୋର ପାପ କଳେ, ନିଧନ ମୋର ପାପ କଳେ, ନିଧନ ମୋର ପାପ କଳେ। ପିତାଙ୍କ ସହିତ ସ୍ୱାମୀଙ୍କୁ ନେଇଗଲ, ହେ ବିଧାତା, ମୁଁ କ'ଣ କରିବି? କାନ୍ଦୁଛନ୍ତି ଯେ ମୋ ଜୀବନର ବୋଧେ ଏତେ ବଡ଼ ପାପ ଥିଲା, ସେଇଥିପାଇଁ ମୋର ଜୀବନରେ, ମୋ ଗୃହରେ ମୋର ପିତାଙ୍କୁ ନେଇଗଲ ଏବଂ ମୋର ସ୍ୱାମୀଙ୍କୁ ନେଇଗଲ, ମୁଁ କ'ଣ କରିବି? ତ୍ରାହି ତ୍ରାହି କହିକି କହୁଛନ୍ତି ଆଜି ଗୁରୁବତୀ, କହୁଛନ୍ତି କାନ୍ଦି କାନ୍ଦିକା, ଗୃହେ ମୋର କେହି ନାହିଁ, କେ ମନ୍ତେ ଧରି ବିମୁ ଦେହି, କେ ମନ୍ତେ ହରି ବିମୁ ଦେହି, କେ ମନ୍ତେ ହରି ବିମୁ ଦେହି। ସ୍ୱଭାବେ ଅଳପ ବୟସ, ବିପତ୍ତି ପଡ଼ିଲା ଶେଷ, ବିପତ୍ତି ପଡ଼ିଲା ଶେଷ, ବିପତ୍ତି ପଡ଼ିଲା ଶେଷ। ପଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ, ପ୍ରଭାତୁ ଅସ୍ତ ଗଲା ବେଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି, ଦୈବ ନେଲା ବେନି ଆଖି, ଦୈବ ନେଲା ବେନି ଆଖି, ଦୈବ ନେଲା ବେନି ଆଖି। ଘୋର ଗହନ ବନ ଭିତରେ, ହେ ବିଧାତା, କାର୍ତ୍ତିକ ମହାତ୍ମ୍ୟରେ କହୁଛନ୍ତି ଆଜି ଗୁରୁବତୀ, କହୁଛନ୍ତି ବିନ୍ଧ୍ୟାଚଳକୁ ମୋର ଦୁଇଟି ଆଖି ଯାଇଥିଲେ, ଗୋଟେ ଆଖି ମୋର ପିତା, ଗୋଟେ ଆଖି ମୋର ସ୍ୱାମୀ, ଦୁଇ ଜଣ ଯାଇଥିଲେ, ଆଜି ଦୁଇ ଜଣ ଚାଲିଗଲେ, ମୁଁ କେମିତି ବଞ୍ଚିବି? ମୁଁ କାହାକୁ ନେଇକି ବଞ୍ଚିବି? କେମିତି ବଞ୍ଚିବି? ଏ କଥା କୋଉ କୋଉ ଆଜି କ'ଣ ହେଲା ନା? କ୍ଷଣେ ନ ଦେଖୁ ମୋର ଦୁଃଖ, ଏବେ ତ ହୋଇ ନିରଖ, ଏବେ ତ ହୋଇ ନିରଖ, ଏବେ ତ ହୋଇ ନିରଖ। ମୁଁ ଆଜି କ'ଣ ହେଲି ନା? ମୁଁ ଆଜି ମୋ କ୍ଷଣଟିଏ ମଧ୍ୟ ମୋର ଦୁଃଖ ଦେଖିଲେ ମୋ ବାପା ସହିପାରନ୍ତି। ପ୍ରତିଟି ଜୀବନ ପାଇଁ, ଅନେକ ଜୀବନରେ ମଧ୍ୟ ଏଇଭଳି କଥା ଆସିଛି, ନିଜର ପିତାମାନେ ନିଜର କନ୍ୟାଙ୍କର ଟିକିଏ ମାତ୍ର ଦୁଃଖକୁ ଦେଖିପାରନ୍ତିନି, ସେମାନେ ମଧ୍ୟ ତାକୁ ନିରକ୍ଷ ହେବା ପାଇଁ ପଡ଼େ। ସିଏ କ'ଣ କହୁଛନ୍ତି ଯେ ଏଇଭଳି ମୋତେ ଅନାଥ କରିଦେଲେ? ହେ ଅନାଥର ନାଥ ଦୀନବନ୍ଧୁ, ମୁଁ ତୁମକୁ ଆଶ୍ରୟ ନେଇଥିଲି, ମୁଁ କେମିତି ବଞ୍ଚିବି? ବଞ୍ଚିବାର ମାଧ୍ୟମ ମୋ ପାଇଁ କ'ଣ? ମୋତେ ତାହାଙ୍କୁ ବିଭା ଦେଲ, ଏବେ ସଙ୍ଗରେ ଘେନିଗଲ, ଏବେ ସଙ୍ଗରେ ଘେନିଗଲ, ଏବେ ସଙ୍ଗରେ ଘେନିଗଲ। ହେ ପିତା, ପିତାଙ୍କୁ ତାପରେ କହୁଛୁ, ହେ ପିତା, ତୁମେ କ'ଣ କରିଥିଲ? ତୁମେ ମୋତେ ଯାହାଙ୍କ ସହିତ ବିବାହ କରେଇଥିଲ, ତାଙ୍କୁ ତୁମେ ଗଲାବେଳେ ପୁଣି ସାଙ୍ଗରେ ନେଇଗଲ, ମୋତେ ପୂର୍ଣ୍ଣ ଭାବରେ ଅନାଥ କରିଦେଲ, ମୁଁ କେମିତି କେମିତି ବଞ୍ଚିବି? ଉଭୟ କୂଳ ଜ୍ଞାତି ଶୂନ୍ୟ, କେ ଦେବ ଜଳ ତିଳ ଦାନ, ଏବେ ଜଳ ତିଳ ଦାନ, ଏବେ ଜଳ ତିଳ ଦାନ। ପ୍ରେତ କେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ, ଏଣୁ ରଖିବି ମୋର ଜୀବ, ଏଣୁ ରଖିବି ମୋର ଜୀବ। ଦି ଜଣଙ୍କର କୂଳ କଥା କହିଲେ, ମୋ ପିତାଙ୍କର କ'ଣ ସେ ଯେ ମୁଁ ଜାଣିନି। ଘରେ ଯଦି କେହି ଜଣେ ମରିଯାଆନ୍ତି, ବୟସ୍କ ଲୋକମାନଙ୍କ, ତାଙ୍କର ଏଇଟା କର ସେଇଟା କର କଲେ ଆତ୍ମା ମାନେ ମୁଖ୍ୟ ପାଇବ, ସିଏ ଯେ ଆଉ ଗୋଟେ କୂଳରେ, ସିଏ ଯେ ତାଙ୍କ ସ୍ୱାମୀ ହେଉଛି ଆଉ ଗୋଟେ କୂଳରେ, ତାଙ୍କ କୂଳରେ ତ କେହି ନାହାନ୍ତି, ମୁଁ କେମିତି ଜାଣିବି ସେ କେଉଁ କୂଳରେ ଏବଂ କ'ଣ ମନ୍ତ୍ର ପଢ଼ିବି, କ'ଣ କରିକି କେଉଁ ଶ୍ରାଦ୍ଧ ଦେଇକି, କେଉଁ ପିଣ୍ଡ ଦେଇକି ମୁଁ ତାଙ୍କୁ ପୁଣି ମୁକ୍ତି କରିବି?
ସେଇ କଥା ମୁଁ ଜାଣିପାରୁନି। ମନେ ମନେ କାନ୍ଦୁଛନ୍ତି, ଭାଳୁଛନ୍ତି ଏବଂ ପୁଣି ଗୋଟେ ଚିନ୍ତନ କରୁଛନ୍ତି। କ'ଣ? ସଂସାର ଭାବ ମନେ ଗୁଣୀ ସର୍ବସତ୍ୟ ପ୍ରାୟ ମଣି, ସର୍ବସତ୍ୟ ପ୍ରାୟ ମଣି, ସର୍ବସତ୍ୟ ପ୍ରାୟ ମଣି। କାର୍ତ୍ତିକ ମହାତ୍ମ୍ୟରେ ଆଜି କ'ଣ କହୁଛନ୍ତି? ଆଜି ସେଇ ଗୁରବତୀ ନାମକ କନ୍ୟା, ଦେବଶର୍ମାଙ୍କର କନ୍ୟା ଆଜି କ'ଣ କହୁଛନ୍ତି ଯେ ଏ ମୋ ପିତା ଚାଲିଗଲେ, ମୋ ସ୍ୱାମୀ ଚାଲିଗଲେ, ସଂସାରକୁ ଅସତ୍ୟ ବୋଲି ମଣୁଛନ୍ତି। ମଣିଷର ଯେତେବେଳେ ଦୁଃଖ ପଡ଼ିଯାଏ ସେତେବେଳେ ସେ କ'ଣ କରେ ନା ସଂସାରକୁ ଅସତ୍ୟ ବୋଲି ମଣେ। ଏ ଅସତ୍ୟ ସଂସାର ଭିତରେ ଆପଣ ଅଛନ୍ତି ମାନେ ସତ୍ୟ ଅଛି, ଆପଣ ଅଛନ୍ତି ମାନେ ସତ୍ୟ ଅଛି। ଏଇ ସଂସାର ସତ୍ୟପୂର୍ଣ୍ଣ ସଂସାର, ଇଏ ମିଥ୍ୟା ନୁହଁ। ମିଥ୍ୟା କ'ଣ? ତୁମ ଜୀବନରେ ଯେଉଁ ପାପ କର୍ମ କରୁଛ ଇଏ ସବୁ ମିଥ୍ୟା, ଇଏ ଆଜି ଅଛି କାଲିକି ନଥିବ। ତୁମେ ଯେଉଁ ଯୌବନକୁ ନେଇକି ତୁମେ ଗର୍ବ କରୁଛ ଇଏ ଆଜି ଅଛି କାଲି ନଥିବ। ତେଣୁ ଏଇ ଯୌବନ ବୟସରେ ତୁମେ ସମାଜ ପାଇଁ କ'ଣ କରିପାରିଛ, ତୁମେ ତୁମ ପରିବାର ପାଇଁ କ'ଣ କରିପାରିଛ, ତୁମେ ସମାଜକୁ ସୁଧାରିବା ପାଇଁ କ'ଣ କରିପାରିଛ? ସୁଧାରିବାକୁ ପଡ଼ିବ, ସୁଧାର ଆଣିବାକୁ ପଡ଼ିବ। ସେଥିପାଇଁ ସେ କ'ଣ କରିଛନ୍ତି? ଯେତେବେଳେ ବୈରାଗ୍ୟ ଆସିଛି, ସଂସାର ଭାବ ମନେଗୁଣୀ ସର୍ବ ଅସତ୍ୟ ମନେଗୁଣୀ, ସବୁକୁ ଅସତ୍ୟ ବୋଲି ଭାବୁଛନ୍ତି, ଇଏ କିଛି ସତ୍ୟ ନୁହଁ, ଇଏ ସବୁ ମିଥ୍ୟା ମିଥ୍ୟା ସକଳ ମିଥ୍ୟା, ଇଏ ସଂସାରକୁ ମିଥ୍ୟା ବୋଲି ଭାବିନି ସେ କ'ଣ କରିଛନ୍ତି? ଭାଗବତ ଯେମିତି ନବାକ୍ଷରି ଛନ୍ଦରେ ଲେଖା ହେଇଛି, ଇଏ ଆମର କାର୍ତ୍ତିକ ମହାତ୍ମ୍ୟ ମଧ୍ୟ ସେଇଭଳି ନବାକ୍ଷର ଛନ୍ଦରେ କହୁଛନ୍ତି। କ'ଣ କାର୍ତ୍ତିକ ମହାତ୍ମ୍ୟରେ? ବିଷ୍ଣୁର ଲୀଳା ସର୍ବଦେହି ତା ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ ଏବେ ସାରିବି ପ୍ରେତ କୃତ୍ୟ, ଏବେ ସାରିବି ପ୍ରେତ କୃତ୍ୟ, ଏବେ ସାରିବି ପ୍ରେତ କୃତ୍ୟ। ନା ନା, ମୋତେ ନିହାତି ଭାବରେ ମୋର ପିତାଙ୍କ ପ୍ରତି, ମୋର ସ୍ୱାମୀଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟଟିକ ସାରିବି। ତାପରେ ସାରିବା ପରେ ମୁଁ କ'ଣ କରିବି ନା ମୁଁ ଭଗବାନଙ୍କର ଅନୁଗତ ହେଇଯିବି। ଯାହାଙ୍କର ଅନୁଗତ ହେଲେ, ଯାହାଙ୍କର ନାମ ଶ୍ରବଣ କଲେ ଇଏ ସଂସାରରେ ମୁକ୍ତି ପାଇବି, ଏ ସଂସାରରେ ଆନନ୍ଦ ପାଇବି। ସେଇ କଥା କହୁଛନ୍ତି। ସିଏ କ'ଣ କଲେ ନା ପିତା ପତିଙ୍କୁ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇଁ, ଶରଣ ଯିବି ଲକ୍ଷ୍ମୀ ସାଇଁ, ଶରଣ ଯିବି ଲକ୍ଷ୍ମୀ ସାଇଁ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି, ବିପ୍ରବଚନେ କିଆ ଡରି, ବିପ୍ରବଚନେ କିଆ ଡରି। ବିପ୍ରବଚନରେ ସିଏ ଆଜି କ'ଣ କଲେ ନା ପିତାଙ୍କର ଏବଂ ସ୍ୱାମୀଙ୍କର ସବୁ କାର୍ଯ୍ୟ ସାରିଦେଲେ। କିନ୍ତୁ ପ୍ରିୟ ସଜ୍ଜନ, ଆପଣମାନେ ଦେଖିବେ ଆପଣମାନଙ୍କ ଗାଁରେ ମଧ୍ୟ ଏଭଳି ହେଉଥିବ, ଯାହାର ସେଇ ଲୋକ ଥିବେ ତାଙ୍କୁ ପଦେ କେହି କହିବା ପାଇଁ ସାହସ କରୁନଥିବେ। ଯଦି ତାଙ୍କର କେହି ଚାଲିଗଲେ, ହଁ ଦେଖନ୍ତୁ କ'ଣ ହବ ତାପରେ, ଯଦି କେହି ଘରର ମୁଖିଆ ଲୋକଟି ଚାଲିଗଲା, ସେ ଘର ଲୋକଙ୍କୁ କେହି ଭଲ ପାଇବେନି, କିମ୍ବା ସେ ଘର ଲୋକକୁ କେହି ଖାତିର ମଧ୍ୟ କରିବେନି, ଏବଂ ସମସ୍ତେ ଯନ୍ତ୍ରଣା ଦେବେ, ସମସ୍ତେ ତାଡ଼ନା ଦେବେ, ଏବଂ ସମସ୍ତେ ଅପମାନିତ କରିବେ। ଅରେଗିତ ମୁଁ ଦୈବ ସାହାଭଳି, ଇଏ ଆଜି ମଧ୍ୟ ସେଇଭଳି ଗୁରବତୀଙ୍କର ପିତା ଏବଂ ତାଙ୍କ ସ୍ୱାମୀ ଚାଲିଯିବା ପରେ ଘରେ ଆଉ କେହି ରହିଲେନି। କ'ଣ ହେଲା ନା ତାଙ୍କର ସମସ୍ତ ଧନକୁ, ସମସ୍ତଙ୍କ ସମ୍ପତ୍ତିକୁ ଇଏ ଦେଶର ରାଜା କ'ଣ କଲେ, ତାକୁ ନେଇଗଲେ। କେହି ନାହାନ୍ତି କହିବା ପାଇଁ, ତେଣୁ ରାଜା ତାଙ୍କ ଅଧୀନକୁ ନେଇଗଲେ। ଇଏ ଦେବଶର୍ମାଙ୍କର ସୁତ ଦେଖି କହୁଛନ୍ତି, କ'ଣ ଏ ସଂସାରରେ ଅଛି? ସଂସାର ତ ଯାହାଙ୍କୁ ନେଇକି ମୁଁ ଆନନ୍ଦ ପାଉଥିଲି, ଯାହାଙ୍କୁ ନେଇକି ମୋ ଭବିଷ୍ୟତ ଗଢ଼ୁଥିଲି, ଯାହାଙ୍କୁ ନେଇକି ଏ ଜୀବନ ସୃଷ୍ଟି ହେଇଥିଲା, ସେଇ ପିତା ନାହିଁ କି ସେ ସ୍ୱାମୀ ନାହିଁ, ଏ ସଂସାରରେ ମୋ ପାଇଁ, ମୋର ବୋଲି ମୋ ପାଇଁ କେହି ନାହାନ୍ତି। ଆଉ ଯେଉଁ ଧନ ସମ୍ପତ୍ତିକି ରାଜା ନେଇଯାଉଛନ୍ତି, ନେଇଯାଆନ୍ତୁ। କେଉଁ ସ୍ୱାମୀ ଗଲା ନେଇକି ଗଲା, ନା କେଉଁ ମୋର ପିତା ଗଲେ ନେଇକି ଗଲେ, କେହି ଗଲାବେଳେ ନେଇକି ଯିବେନି କି ଯିବେ ବି ନାହିଁ, କିନ୍ତୁ ମୁଁ ନେଇକି ଯିବି। କ'ଣ ନେଇକି ଯିବି? ଜୀବନରେ ଏଇ କାର୍ତ୍ତିକ ମାସରେ ଏଇ ଯେଉଁ କୀର୍ତ୍ତିଟିକ ଆପଣମାନଙ୍କ ଜୀବନରେ କୀର୍ତ୍ତି, ଯୁବପିଢ଼ିମାନଙ୍କ ପାଇଁ ଯେଉଁ କୀର୍ତ୍ତି, ଯୁବ ବୟସରେ ଆପଣ ଯେଉଁ କର୍ମ କରୁଛନ୍ତି, ଉତ୍ତମ କର୍ମ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍, ପରର ଉପକାର ପାଇଁ ଯେଉଁ
पुण्य करुछन ताकु नेकी जिवे से मड बोटल को नेकी जिवेनि से चिकन फड़िया को नेकी जिवेनि एबे मु देखि के आसीली कोन कहिबा काहा को कहिबा केमिति कहिबा हां मास 12 दिन एवं ए भारत वर्षर पवित्र भूमि को जो भूमि रे नदी भीतरे स्नान करिबा मात्र के मनीष मन रे पवित्र भावना से आज से पवित्र स्थान रे मध्य से पवित्र मूर्तिकार मध्य जो रूप को धरिकी जीव माने भगवान पाखरे प्रार्थना करंती तांकु मध्य आमे आज काटिबा को पछौ नाहु ये सज्जन गोटे पशुटीए जदि जंत्रणा पड़े से क्या कही पार मत जंत्रणा पड़े मुझे कहीदेवी बो बापा भाई बंधु कुटुंब क्या ना क्या मुझे पार्टी खोली पार मो जंत्रणा होती पशुटी जो जंत्रणा से क्या कही पारे कि से क्या कही पार नहीं भाषा जी सी कहते आम बुझी पार आउ से पशुटी क्या डाकु थो प्रिय सज्जन आपण क्या डाकती अत्यंत विपद पड़गले कोरोना ये आसीगला आप डाकिले निराश्रय जगदीश निराश्रय जगदीश से निराश्रय आश्रयदाता से भक्त वत्सल दीनबंधु दया सिंधु कृपा सिंधु करुणार बंधु तांकु डाकंती ये जीवंकु मध्य से भगवान सृष्टि करिसंती से जीव माने से भगवान डाकिबे एठी मध्य से देवशर्मांकर कन्या आज समस्तंकर छाड़िला सकल आशा धरिला गोविंदर भरोसा से गोविंदंकु भरोसा करिदेला विप्रंकु मागी प्रिय पणे सनिद्ध रति गृह कोणे गृह कोण रे केमिति रहिब उदर पोषीण जीविका कारपास सुता कलाविका आज सी सी भक्तिर भाव सहित प्रेमर सहित प्रभुंकर नाम को गाउछंती ता सहित से कौन करुचंती प्रभुंकर नाम नौचंती नाम करुचंती काम भी करुचंती किछि छाड़ू नहांती कारपास सूता बिक्री कला लोक मानू बिक्री घरे तैयारी करी बिक्री करी से चलिला किंतु आउ कौन कला किंतु लभे आत्मा मुखी राम गोविंद नाम घोषी राम गोविंद नाम गोपी राम गोविंद नाम घोषी राम गोविंद नाम घोषिला आउ कौन कला ना पूर्वे पुराण थिला सुनी आत्मार लाभ मने गुणी आत्मार लाभ मने गुणी आत्मार लाभ मने गुणी ये आत्मार लाभ पाई से चिंतन कला ना काम करी ता सहित नाम करी प्रिय सज्जन कार्तिक मासरे मु केवल कहिदुने आपण काम नाम करी रही जंतु आपण काम करंतु उत्तम काम करंतु एवं ता सहित प्रभुंकर नाम टिकक नियंतु एवं विष्णु गुरु तोष करिबा पई पवित्र कार्तिक व्रत रे कार्तिक मासरे ये प्रतिदि सकाळ कु प्रतिदि संध्या कु प्रतिदि दिन कु मध्य आपण प्रभुंकर नाम रे पवित्र कर दियंतु तापरे कौन कहती विष्णु अति प्रिय व्रत कार्तिक विधि यथाकृत्य कार्तिक विधि यथाकृत्य कार्तिक विधि यथाकृत्य ये कार्तिक व्रत पाई विष्णु अति प्रिय कार्तिक व्रत एक कथा किए कहते भगवान कृष्ण कहते सत्यमा को हे सत्यमा शुण सी कौन कर देवशर्मा कन्या गुरुवती आज कार्तिक व्रत करे सुंदर भाव से कार्तिक व्रत कर संकल्प कला ताहावली स्वभावे एकादशी पाली स्वभावे एकादशी पाली
স্বভাবে একা দশি পাড়ি পাপ প্রমাদে ভয় চিত মিথ্যা ন ভাসি কহে সত্য মিথ্যা ন ভাসি কহে সত্য মিথ্যা ন ভাসি কহে সত্য বিবিধ সংকল্পে উপাসে বিবিধ সংকল্পরে সে উপবাস করছন্তি জীবনরে আপনার জীবনে ইয়ে গোটে গোটে পদ কথা দেখন্তু সি কৌজনি মিথ্যা কহিলানি একাদশ পালন কলা এবং মিথ্যা ন ভাসি কহে সত্য মিথ্যা ভিতরে ভাসি গলানি সে সত্য কহিবাকু চেষ্টা করছন্তি এ কার্তিক ব্রতরে আপনার যেমন পালন করছন্তি আপনার চেষ্টা করবে সত্য কহিবা পাই ছোট ছোট কথারে আমি কোন করু না মিথ্যা কই দেউ গোটে মিছ কোকু তারপরে আপনার দেখি গোটে মিছ কইছেন মানে তারপরকু তারপরু গোটে পরে গোটে উপরে গোটে মিছ কই চালান্তি তেণু করে প্রিয় সজ্জন কার্তিক ভি ব্রত কু এইভাবে এক কার্তিক বিধি যথাকৃত্য এইভাবে ব্রতকু সে পালন কলে কি এ দেবসম্মানকর কন্যা কার্তিক ব্রত পালন করছেন মিথ্যা কুনা আমিষ খাও না এবং ভগবানকর নাম নেছেন কণ হল আসন্তকালি সকালে শ্রবণ করা দেবসম্মানকর কন্যা ব্রত পালন করা দ্বারা কণ লাভ পাইলা আসন্তকালি সকাল ছটিকার আমি শ্রবণ করা আনন্দে আমি গাই উঠিবা জয় রাই দামোদর কার্তিকে অধীশ্বর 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 শিশু অনন্ত সুন্দর কার্তিকে অধীশ্বর শিশু অনন্ত সুন্দর কার্তিকে অধীশ্বর বলদেব সুন্দর কার্তিকে অধীশ্বর বলদেব সুন্দর কার্তিকে অধীশ্বর জগন্নাথ সুন্দর কার্তিকে অধীশ্বর জগন্নাথ সুন্দর কার্তিকে অধীশ্বর হে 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 দামোদর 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 কার্তিকে অধীশ্বর জয় রাই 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 দামোদর কার্তিকে অধীশ্বর।